ଉଦାହରଣ, ମନେକର ଦୁଇଟି ସଂଖ୍ୟା 2 square root 2 plus 5 square root 3 ଏବଂ square root 2 minus 3 square root 3କୁ ଯୋଗ କରିବା। ଆମେ ଏହି ପ୍ରକାରରେ ଲେଖିପାରିବା। ତାହେଲେ ଆମେ ଉତ୍ତରଟି ପାଇବା 3 square root 2 plus 2 square root 3। ବର୍ତ୍ତମାନ ଆସ 8 ସ୍କୋୟାର ରୁଟ୍ 15କୁ 2 ସ୍କୋୟାର ରୁଟ୍ 3 ଦ୍ୱାରା ଭାଗ କରିବା। ଆମେ ଏହି ପ୍ରକାରରେ ଲେଖିପାରିବା। ଏଣୁ ଏଠାରେ ଉତ୍ତରଟି ହେଉଛି 4 ସ୍କୋୟାର ରୁଟ୍ 5। ତେଣୁ ଏହି ଉଦାହରଣଗୁଡ଼ିକରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକ ପରିମେୟ ସଂଖ୍ୟା ସହିତ ଏକ ଅପରିମେୟ ସଂଖ୍ୟାରେ ଯୋଗ କିମ୍ବା ବିୟୋଗ ଫଳ ଅପରିମେୟ ହୁଏ ଏବଂ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ସହ ଏକ ପରିମେୟ ସଂଖ୍ୟାର ଗୁଣଫଳ କିମ୍ବା ଭାଗଫଳ ଅପରିମେୟ ହୁଏ।